ଏହି କାର୍ଯ୍ୟକ୍ରମରେ ବାଙ୍କି ବିଧାୟକଙ୍କ ଦଳୀୟ ପ୍ରଚାର। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ତାଙ୍କ ବାପା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଜୋରଦାର ପ୍ରଚାର କରିଛନ୍ତି। ବାଙ୍କିରେ ହେଉଥିବା ସରକାରୀ କାର୍ଯ୍ୟକ୍ରମରେ କେତେବେଳେ ବିଧାୟକ ତ କେତେବେଳେ ତାଙ୍କ ବାପା ଯୋଗଦେଇ ସରକାରୀ କର୍ମଚାରୀଙ୍କ ଦ୍ୱାରା ଭୋଟ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଫେବୃଆରୀ 27ରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ବ୍ଲକର ନୂତନ ମିଶନ ଶକ୍ତି ସଭାଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ଲକ କର୍ମଚାରୀଙ୍କ ସହ ଭିଡିଓ ଯାଇ ସମସ୍ତେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ପାଇଁ ସିଧାସଳଖ ଭୋଟ ଭିକ୍ଷା କରିଥିଲେ ବାଙ୍କି ବ୍ଲକ ଚେୟାରମ୍ୟାନ ପୁଷ୍ପଲତା ସାମନ୍ତ। ଆମର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ବହୁତ ସେବା କରୁଛନ୍ତି, ଆମ ବିଧାୟକ ବି ଆପଣମାନଙ୍କର ବହୁତ ସେବା କରୁଛନ୍ତି। ଆପଣମାନଙ୍କ ସାଥିରେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ହାତ ମୁଠାକୁ ଟାଣ କରିବେ, ଆମ ଦେବୀରଞ୍ଜନ ତ୍ରିପାଠୀଙ୍କ ହାତ ମୁଠାକୁ ଟାଣ କରିବେ। ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ବିଧାୟକଙ୍କୁ ଆଗାମୀ ସାଧାରଣ ନିର୍ବାଚନ ବୈତରଣୀ ପାର କରିବାକୁ ବ୍ଲକର ସିଡିପିଓଙ୍କ ଠାରୁ ଆରମ୍ଭ କରି ଦଳୀୟ ନେତା ପର୍ଯ୍ୟନ୍ତ ସମସ୍ତେ ମଞ୍ଚରୁ ମା ମାନଙ୍କୁ ନିବେଦନ କରିଥିବା ବେଳେ ବିଧାୟକ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। କେନ୍ଦ୍ରୀୟ ଯୋଜନା ବିଷୟରେ ନ କହି କେବଳ ରାଜ୍ୟ ସରକାରଙ୍କ ଗୁଣଗାନ କରି ଭ୍ରମିତ କରିଥିଲେ ବିଧାୟକ। ଆଗାମୀ ନିର୍ବାଚନରେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ସହ ମୋତେ ଆଶୀର୍ବାଦ କରିବାକୁ ମଞ୍ଚରୁ ସାମ୍ନାରେ ବସିଥିବା ମା ମାନଙ୍କୁ ଅନୁରୋଧ କରିବା ସହିତ ପରୋକ୍ଷରେ ବିଜେଡିକୁ ସାହାଯ୍ୟ କର ବୋଲି ବିଧାୟକ କହିଥିଲେ। ତୋର ଯୋଉ ନେତାମାନେ ଅଛନ୍ତି ସେମାନେ କାମ ଧନ୍ଦା ପାଇଁ ବାଡ଼ିଆ ବାଡ଼ି ହଉଛନ୍ତି, ମନେ ରଖିଥା ଆମେ ସବୁ ମା ମାନେ ତତେ ପଣତ ଘୋଡ଼ାଇ ରଖିଛୁ, ତୋର କିଛି ଅସୁବିଧା ହବ ନାହିଁ। ବାଙ୍କିକୁ ଆଗକୁ ନେବା ପାଇଁ ସବୁବେଳେ ଯେଉଁଭଳି ଭାବେ ଲଢେଇ କରୁଛୁ ସେଇଭଳି ଭାବେ ଲଢେଇ କର। ସରକାରୀ କାର୍ଯ୍ୟକ୍ରମରେ ବିଧାୟକ ଓ ସରକାରୀ କର୍ମଚାରୀଙ୍କ ଦଳୀୟ ପ୍ରଚାର କରି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ନିର୍ବାଚନ କମିଶନ ବିଧାୟକ ବ୍ଲକ ସିଡିପିଓ ଏବଂ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ବାଙ୍କିରୁ କାହ୍ନୁ ଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।